हाय फ्रेंड्स, जय जगन्नाथ। वेलकम टू लिंगायसर फार्म। ଆମର କିଛି ପିସ୍ 11 ପିସ୍ ଟୋଟାଲ୍ ଆଉ ହାଇ ଫ୍ଲାୟାର ଚିକ୍ସ ଅଛି ଆଭେଲେବଲ୍ ସେଲ୍ ପାଇଁ। ଆଉ ଯେକୌଣସି ଭାଇମାନେ ଚାହୁଁଛନ୍ତି ଉପରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଭିଡ଼ିଓଟା ଏବେ ଛାଡ଼ି ଦେଉଛି, ଦେଖିନେବେ। ଆଉ ବାରିପଦାରେ ଗୋଟେ ପାର୍ଟିକୁ 2 ପିସ୍ ସୋଲ୍ଡ ହେଇଛି, ସେଟା ବି ମୁଁ ପକାଇ ଦେଉଛି, ଦେଖନ୍ତୁ। ଏହାକୁ ମୁଁ ମାନେ ସ୍କୁଟି ଉପରେ ପ୍ୟାକ୍ କରି ରଖିଦେଇଥିଲି। ତାପରେ ଆମେ ଏହାକୁ ବସ୍ ଷ୍ଟାଣ୍ଡ ଯାଇକି ପହଞ୍ଚି ଯାଇଥିଲି। ତାପରେ ଏଇ ବସ୍ରେ ମାନେ ଆମେ ପଠେଇଲି, ଏଇ ବସ୍ଟା ଫାଇନାଲ୍ ହେଲା। ଏରକ ଭାଇ ଆମର ବସ୍ରେ ପଛରେ ରଖିଦେଇଥିଲେ। ତାପରେ ଏଇ ଗୋଟେ ବ୍ଲାକ୍ ସ୍କ୍ରିନ୍‌ର ଏଇ ହାଇ ଫ୍ଲାୟାରଟା ଗୋଟେ ପସନ୍ଦ କରିଥିଲେ ଭାଇ। ଆଉ ଗୋଟେ ହାଇ ଫ୍ଲାୟାର ଚିକ୍‌ଟା ଏଇଟା ପସନ୍ଦ କରିଥିଲେ ଭାଇ ଆମର। ଆଉ ଟୋଟାଲ୍ ଏରକ 11 ପିସ୍ ଅଛି ସେଲ୍ ପାଇଁ।